ବ୍ରହ୍ମବରଦା ଥାନା ଅନ୍ତର୍ଗତ ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମବରଦା ଥାନାଧିକାରୀ ଶ୍ରୀ ଶରତ କୁମାର ନାୟକ, ଏଏସ୍ଆଇ ବିଭୂତିଭୂଷଣ ମହାପାତ୍ର, ଏଏସ୍ଆଇ ସନାତନ ବେହେରା ଏବଂ ଧର୍ମଶାଳା ଥାନା ଭାରପ୍ରାପ୍ତ ଅଧିକାରୀ ଅସିତ ବଳବନ୍ତ ରାୟଙ୍କ ତତ୍ତ୍ୱାବଧାନରେ ସାଇବର କ୍ଷେତ୍ରରେ ବିଭିନ୍ନ ଉପାୟରେ ହେଉଥିବା ଠକେଇ ଏବଂ ତାଠାରୁ ନିବୃତ ରହିବା ଉପାୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏଥିସହ ସାଇବର ସୁରକ୍ଷା ଅଭିଯାନକୁ ଅଧିକ ସଫଳ କରିବା ପାଇଁ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନାଟକ ଓ ନୃତ୍ୟ ଗୀତ ମାଧ୍ୟମରେ ଲୋକମାନଙ୍କ ସାମ୍ନାରେ ପରିବେଷଣ କରି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହିତ ଉକ୍ତ ଅଭିଯାନକୁ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ବ୍ୟାଙ୍କ ଛକ ବଜାର ବନ୍ଧଡିହ ପଞ୍ଚାୟତର ମୁଖ୍ୟ ବଜାର ଅଞ୍ଚଳରେ ବିଭିନ୍ନ ପଥପ୍ରାନ୍ତ ନାଟକ ନୃତ୍ୟ ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରସାରିତ କରିଥିଲେ। ଏଥିସହ ସବୁ ଥାନାର ସମସ୍ତ କର୍ମକର୍ତ୍ତା ସହଯୋଗ ପ୍ରଦାନ କରିଥିଲେ। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।